ଅଣ୍ଡା ଚାଉଳ ଆମର ଦରକାର ନାହିଁ, ତାପରେ ସ୍କୁଲକୁ ଫେରେଇ ଦିଅ, ଆମେ ଦୂରକୁ ଯିବୁନି। ସ୍କୁଲ ଅଛି କିନ୍ତୁ ଯାଉନାହାନ୍ତି ଛାତ୍ରଛାତ୍ରୀ। ଗାଁ ସ୍କୁଲ ବାରଣ୍ଡାରେ ପାଠ ପଢ଼ାଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ଅଭିଭାବକଙ୍କ ଏକା ଜିଦ୍, ମଧ୍ୟାହ୍ନ ଭୋଜନ କି ପାଠ୍ୟ ସାମଗ୍ରୀ ନ ମିଳୁ ପଛେ ପିଲାଙ୍କୁ କିନ୍ତୁ ଦୂର ସ୍କୁଲକୁ ଛାଡ଼ିବୁନି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବିଲ ମୁଗବାଡ଼ି ପ୍ରାଥମିକ ବିଦ୍ୟାଳୟର। ରାଜ୍ୟ ସରକାରଙ୍କ 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ମିଶ୍ରଣର ପ୍ରଭାବ ସିଧାସଳଖ ପଡ଼ିଛି ମୁଗବାଡ଼ି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ। ଗତ 2020 ମାର୍ଚ୍ଚ ମାସରୁ ଏଠାକୁ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନାହାନ୍ତି, କାରଣ ଏହି ବିଦ୍ୟାଳୟଟି ପଲ୍ଲି ଶିକ୍ଷା ଶ୍ରମ ସହ ମିଶ୍ରଣ କରାଯାଇଛି। ମିଶ୍ରଣ ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 30ରୁ ଉର୍ଦ୍ଧ୍ୱ ଥିଲା, ତେବେ କେଉଁଥିପାଇଁ ଏ ବିଦ୍ୟାଳୟକୁ ମିଶ୍ରଣ କରାଗଲା ତାହା ଜଣାପଡ଼ିନାହିଁ। ଏନେଇ ଶିକ୍ଷାଧିକାରୀଙ୍କ ଠାରୁ ଆରମ୍ଭ କରି DPCO DEOଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ଫାଇଦା ମିଳୁନଥିବା ଅଭିଯୋଗ ହୋଇଛି। ଆମ ଘରଠାରୁ କେତେ ଦୂରରେ ଗୋଟେ ସ୍କୁଲ ଅଛି, ସେଠି କହିଛନ୍ତି ଯିବା ପାଇଁ। ଆମ ଘରକୁ ଯିବା ପାଇଁ ଅସୁବିଧା ହେଉଛି, ସେଠି ଆମେ ଗଲାବେଳେ ବଡ଼ ବଡ଼ ଟ୍ରକ୍, ବାଲି ଟ୍ରକ୍, ମାନେ ବହୁତ ଯିବା ପାଇଁ ଅସୁବିଧା ହେଉଛି। ଆମେ ଚାହୁଁଛୁ ଆମ ସ୍କୁଲ ଆମ କତିକି ଫେରି ଆସୁ, ଆମ ଗାଁ ସ୍କୁଲ ସବୁଦିନ ପାଇଁ ଖୋଲିଯାଉ। ଆମ ଗଭର୍ଣ୍ଣମେଣ୍ଟ ଆମର ସ୍କୁଲ ବନ୍ଦ କରିଦେଇଛନ୍ତି, ଆମେ ସେମିତି ଆମ ଗାଁରେ ଜଣେ ଶିକ୍ଷକ ଆଉ ନୂଆ ସରପଞ୍ଚ ପଢ଼ାଉଛନ୍ତି, ଆଉ ଆମେ ବାଟରେ ଯାଇପାରିବୁନି। ଗାଡ଼ି ଘୋଡ଼ା ଆଉ ମାଙ୍କଡ଼ କାମୁଡ଼ୁଛନ୍ତି, ଆଉ ଗୋରୁ ପଳାଇ ଯାଉଛନ୍ତି, ଆଉ ବର୍ଷା ଦିନେ ଆମର କାଦୁଅ ପାଣି ହେଇଯାଉଛି, ଆମେ ଯାଇପାରିବୁନି। ଆମେ ଚାହୁଁଛୁ ଏ ସ୍କୁଲ ଖୋଲୁ, ଆମେ ଏଇଠି ପାଠ ପଢ଼ିବୁ। ଆଉ ଆମେ ତ ହେଲେ ଗରିବ ଶ୍ରେଣୀ ଲୋକ, ଚାଷୀ ମୂଲିଆ ଲୋକ, ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ଡେଲି ସ୍କୁଲକୁ ନେଇକି ଯିବୁ, ଘିନିକି ଆସିବୁ, ଆମେ ତ କରିପାରିବୁନି। ଘର ପାଖରେ ସ୍କୁଲ ହେଲେ ମାଇପେ ଆଣିକି ଛାଡ଼ିଦେଇ ଯିବେ, କିନ୍ତୁ ଆମେ ଏତେ ଦୂରକୁ ନେଇକି ଯାଇପାରିବୁନି। ପିଲା ପାଠ ନ ପଢ଼ିଲେ ମୂର୍ଖ ହୋଇକି ରହିବେ, ସେମିତି ଡ୍ରପ୍ ଆଉଟ୍ ହୋଇକି ରହିବେ, ଏବେ ବି ଯେମିତି ଡ୍ରପ୍ ଆଉଟ୍ ହୋଇକି ରହିଛନ୍ତି ସେଇଭଳିଆ ଡ୍ରପ୍ ଆଉଟ୍ ହୋଇକି ରହିବେ। ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବା ଦର୍ଶାଇ ଏହି ବିଦ୍ୟାଳୟକୁ ମିଶ୍ରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ, ତେବେ ବିଦ୍ୟାଳୟକୁ ଯିବା ଆସିବା ବାଟରେ ଭାରି ଯାନ ଚଳାଚଳ କରୁଥିବା ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି ଅଭିଭାବକ। ସେପଟେ ସବୁ ଜାଣିଶୁଣି ଚୁପ୍ ଶିକ୍ଷା ବିଭାଗ, ଫଳରେ ଅନ୍ଧାର ମୁହଁକୁ ଠେଲି ହୋଇଯାଇଛି ଏଠାରେ ପଢ଼ୁଥିବା 40 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଆମେ ଦୈନନ୍ଦିନ ଏଠି ପିଲାମାନଙ୍କୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଆସୁଛୁ, ତେଣୁ ଆମେ ଚାହୁଁଛୁ ଯେ ଏ ସ୍କୁଲ ମର୍ଜ ନ କରି ଦିଆଯାଇ ଆମର ଏଇ ବିଦ୍ୟାଳୟରେ ପିଲାମାନେ କେମିତି ପାଠ ପଢ଼ିବେ। ଆମେ ସେଥିଲାଗି ବିଭିନ୍ନ ମହଲକୁ ଆବେଦନ କରିଛୁ, କିନ୍ତୁ ତାହା ଏପର୍ଯ୍ୟନ୍ତ କିଛି ସୁଫଳ ହୋଇନାହିଁ। କଲେକ୍ଟର, BDO, BO ଏମିତି ଏମ୍ଏଲ୍ ସମସ୍ତଙ୍କ ପାଖରେ ଜଣେଇଛୁ, ଦରଖାସ୍ତ ଦେଇଛୁ, ତା'ର କିଛି ସୁଫଳ ମିଳିନି। ଆମେ ଚାହୁଁଛୁ ଆମ ସ୍କୁଲଟି ଏଠି ରହିଲେ, ଆମ ପିଲାମାନେ ଏଠି ପାଠ ପଢ଼ିଲେ ଆମର ଟିକେ ଭଲ ହୁଅନ୍ତା। ଅନାୟାସରେ ସରକାରଙ୍କର ସ୍କୁଲ ମର୍ଜ ନିଷ୍ପତ୍ତି ଏ କୋମଳମତି ଶିଶୁମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଯାଉନ୍ତ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।